ଓଏସ୍ଏସ୍ସି ରେଗୁଲାର ଟିଚରର ଏନ୍ସର କି ବର୍ତ୍ତମାନ ଅଫିସିଆଲ ୱେବସାଇଟରେ ଆଭେଲେବୁଲ ରହିଛି। ଗତକାଲି ଯେଉଁମାନେ ବି ୱେବସାଇଟକୁ ଜଗି ବସିଥିଲେ, ତ 10-15 ମିନିଟ୍ ପାଇଁ ଆପଣଙ୍କର ଓଏସ୍ଏସ୍ସି ୱେବସାଇଟରେ ଏଇ ଲିଙ୍କଟା ଉପଲବ୍ଧ ରହିଥିଲା, ଠିକ୍ ଅଛି। ତାପରେ ଯେଉଁ ପିଲା ବି ଜଗି ବସିଥିଲେ ସିଏ ଲିଙ୍କଟାକୁ କପି କରିକି ସେ କ'ଣ କରିଥିଲେ ନା, ସେ ଅନ୍ୟମାନଙ୍କୁ ଫରୱାର୍ଡ଼ କରିଥିଲେ। ସେଇ ଲିଙ୍କରୁ ହିଁ ବହୁତ ପିଲା ଅଲରେଡ଼ି ଏନ୍ସର କି ଦେଖି ସାରିଥିଲେ, ଠିକ୍ ଅଛି। ଆଉ କିଛି ଏଡ଼ିଟ୍ କରିବାର ଥିଲା ଯେଉଁଥିରେ କି ଓଏସ୍ଏସ୍ସି ତାକୁ ହାଇଡ଼୍ କରିଦେଇଛି, ଠିକ୍ ଅଛି। ତ କ'ଣ ସବୁ ଏଡ଼ିଟ୍ କରିବା ପାଇଁ ସେ ଯେଉଁ ଲିଙ୍କଟାକୁ ହାଇଡ଼୍ କରିଛନ୍ତି ତାହା ଜାଣିବା ପାଇଁ ହେଲେ ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଗୋଟେ ଆପଣଙ୍କର ଏନ୍ସର କି ଦେଖିବା କେଉଁ ଭଳିଆ ଭାବରେ ଆପଣଙ୍କର ବାହାରୁଛି, ଠିକ୍ ଅଛି। ଯଦି ନୂଆ ପ୍ରୋସେସ୍ ଓଏସ୍ଏସ୍ସି ଏଡ଼୍ କରିଛି ତ ଭଲ କଥା, କିଛି ଅସୁବିଧା ନାହିଁ। ତ ଆମେ ସିଧାସଳଖ ଏଠି ଆମେ କ୍ଲିକ୍ ହେୟାର୍ ଟୁ ଭିୟୁ ଦ ଅବଜେକ୍ସନ୍ ଟ୍ରାକର୍ ଏଇ ଉପରେ କ୍ଲିକ୍ କରିବା, ଠିକ୍ ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ଟିକିଏ ସ୍ଲୋ ପ୍ରୋସେସିଂ ହେଉଛି, ଏଇଥିପାଇଁ ଏଥିରେ ବୋଧେ ଆପଣଙ୍କର କିଛି ୱେବସାଇଟ୍ରେ କିଛି କାମ ଚାଲିଛି, ଠିକ୍ ଅଛି। ତ ସେଇଥିପାଇଁ ଏଭଳିଆ ଆପଣଙ୍କର ସ୍ଲୋ ପ୍ରୋସେସ୍ ହେଉଛି। ଥରେ ୱେବସାଇଟ୍ରେ କାମ ସରିଲା ପରେ ଆପଣଙ୍କର ଆରାମସେ ଆପଣ ନିଜର ଆନ୍ସର୍ କି ଦେଖିପାରିବେ, ଏଥିରେ କିଛି ଡାଉଟ୍ ହିଁ ନାହିଁ, ଠିକ୍ ଅଛି। ତ ସେମାନେ କିଛି ନା କିଛି ଇଡ଼ିଟ୍ କରୁଥିବେ, ତେଣୁ ଏଇଭଳିଆ ଭାବରେ ଆସୁଛି, ଆପଣ ଦେଖିପାରୁଥିବେ। କିଛି ନାହିଁ, କିଛି ସମୟ ପରେ କିମ୍ବା ଆପଣ ମଧ୍ୟ ଆଜି ମିଡ଼୍ନାଇଟ୍ରେ ଆପଣ ଚେକ୍ କରନ୍ତୁ, ବହୁତ ଭଲ ଭାବରେ ଚେକ୍ କରିପାରିବେ, ଠିକ୍ ଅଛି। ଆଉ ନହେଲେ ମଝିରେ ମଝିରେ ଚେକ୍ କରୁଥିବେ, ଆପଣଙ୍କର ଆସିଯାଇପାରେ, ଠିକ୍ ଅଛି। ଏଭଳିଆ ୱେବସାଇଟ୍ରେ କାମ ଚାଲିଛି, ସୋ ବ୍ରାଉଜିଂ କରିପାରୁନାହିଁ, ଦେଖୁଛନ୍ତି ଆପଣ ସର୍ଭର ଠିକ୍ସେ ଚାଲୁନି ହେଲା। ତ ଛାଡ଼ନ୍ତୁ, ଆପଣ ଏଇଟା ଦେଖିଦେବେ, ଆପଣଙ୍କର ଆଉ ଗୋଟେ ନୋଟିସ୍ ଆସିଛି, ସେ ନୋଟିସ୍ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ସେ ନୋଟିସ୍ରେ ଅଲରେଡ଼ି ଆପଣଙ୍କର ଉଲ୍ଲେଖ ରହିଛି ଯେ କେବେ ଆପଣଙ୍କର ରେଜଲ୍ଟ ଆସିବ। ତ ଦେଖନ୍ତୁ, ଆପଣ ଅବଜେକ୍ସନ୍ ପାଇଁ ଆପଣଙ୍କର ଡେଟ୍ ଦିଆଯାଇଛି ଯେ ଆପଣ ଦେଖନ୍ତୁ 19/3/2023 ଏଇ ଭିତରେ ଆପଣ ଯେତିକି ବି କ୍ୱେଶ୍ଚନ୍ ଅଛି ଆପଣଙ୍କର ସିଫ୍ଟରେ ପଡ଼ିଥିଲା, ଯଦି ଅବଜେକ୍ସନ୍ କରିବାର ଅଛି ଏଇ ଆନ୍ସର୍ଟା ଭୁଲ ହେବ ତାହେଲେ ଆପଣ ଅବଜେକ୍ସନ୍ କରନ୍ତୁ 19 ତାରିଖ ପୂର୍ବରୁ, ମାନେ 19 ମାର୍ଚ୍ଚ ପୂର୍ବରୁ। ତାହେଲେ ଆପଣଙ୍କର 20 ତାରିଖ ପରେ ଆପଣଙ୍କର ରେଜଲ୍ଟ ବାହାରିବ, ଠିକ୍ ଅଛି। ଏତିକି ଆପଣ ବିଶ୍ୱାସ କରନ୍ତୁ, 20 ତାରିଖ ପରେ ଆପଣଙ୍କର ରେଜଲ୍ଟ ବାହାରିବ। ତ 20 ତାରିଖ ପରେ ସର୍ଟ ଲିଷ୍ଟ ଆସିଯିବ ଆପଣଙ୍କର, ଯଦି ଆପଣ ସିଲେକ୍ଟ ହୋଇଛନ୍ତି, ବେଷ୍ଟ ୱିଶେସ୍ ମୋ ତରଫରୁ, ଆପଣଙ୍କର ରୋଲ୍ ନମ୍ବର ଆସିଯିବ, ରୋଲ୍ ନମ୍ବର ଲିଷ୍ଟ ହେଲା। ତ ଆଉଥରେ ମୁଁ ଦେଖିଦେଉଛି ଯେଉଁ ୱେବସାଇଟ୍ ଆପଣଙ୍କର ଅବଜେକ୍ସନ୍ ଟ୍ରାକର୍ କ'ଣ ପାଇଁ କାମ କରୁନି ମୁଁ ବୁଝିପାରୁନି। ଆଉଥରେ ମୁଁ କ୍ଲିକ୍ କଲି, ଦେଖିବା କ'ଣ ହେଉଛି। ଏଥିରେ ଆପଣଙ୍କର କାମ ଚାଲିଛି ବୋଧେ, ଠିକ୍ ଅଛି। ସେ ଭିତରେ କାମ ଲିଙ୍କରେ କାମ ଚାଲିଛି, ତେଣୁ ଏଇଭଳିଆ ଭାବରେ ପ୍ରୋବ୍ଲେମ୍ ସୋ କରୁଛି। ତ ଆପଣ ବୋଧେ ହୁଏତ ଆନ୍ସର୍ କି ଦେଖିସାରିଥିବେ, ଯେଉଁମାନେ ଦେଖିନାହାନ୍ତି ଅସୁବିଧା ନାହିଁ, ଆପଣ ଆଜି ରାତି 12 ପରେ ଟ୍ରାଏ କରନ୍ତୁ, ହେଇଯିବ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଓକେ, ତ ଏତିକି ମନେ ରଖନ୍ତୁ, ଆପଣଙ୍କର ରେଜଲ୍ଟ 20 ତାରିଖ ପରେ ବାହାରିବ, ଠିକ୍ ଅଛି। 20 ତାରିଖ ପରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ। ତ ରହୁଛି, ଧନ୍ୟବାଦ।